ସବୁଠୁ ରେସନ୍ ବନାଇବ ଗଭର୍ଣ୍ଣମେଣ୍ଟ ଆଉ Kabaddi is presented by Vivo YC, co-powered by Samsung. What's the hero in the Super League? କାଲି ପାଇଁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ସାର୍ ଅଲସୋ ବିନ୍ ଇନ୍ ପ୍ଲେସ୍। ଆଉ ଏଠି ଷ୍ଟାଡିୟମ୍ ଭିତରେ ବି ଯେଉଁ ଅନିଫିକେସନ ଯାହା ବ୍ୟବସ୍ଥା କରିଛନ୍ତି ତାକୁ ମଧ୍ୟ ରିଭ୍ୟୁ କରାଯାଇଛି। ଆଉ ମୋର ପ୍ରିପାରେସନ୍ ସାଟିସ୍ଫାକ୍ଟରୀ। ଷ୍ଟାଡିୟମ୍ ଭିତରେ ବୋତଲ ଫଳ ଏସବୁ